ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପାଳିତ ହେଉଛି ସବୁଠାରୁ ବଡ଼ ପର୍ବ ରଥଯାତ୍ରା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଓ ମେଳାରେ ବୁଲି ମଜା ନେବା ପାଇଁ ହଜାର ହଜାର ଭକ୍ତ ଏକତ୍ରିତ ହେଉଛନ୍ତି, ଫଳରେ ଦୈନନ୍ଦିନ ଜମା ହେଉଛି କୁଡ଼ କୁଡ଼ ଅଳିଆ, ଯାହା ସୃଷ୍ଟି କରୁଛି ଅସୁସ୍ଥ ଓ ଅସ୍ୱାସ୍ଥ୍ୟକର ପରିବେଶ। ତେଣୁ ପ୍ରତ୍ୟେକ ଦିନ ରଥଯାତ୍ରା ପଡ଼ିଆକୁ ସୁସ୍ଥ ଓ ପଲିଥିନ ମୁକ୍ତ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଫେଇ କରିବା ଭଳି କଷ୍ଟ ଉଠାଇଛନ୍ତି ଜଣେ ବାରିପଦାର ବାସିନ୍ଦା ଜିତେନ୍ଦ୍ର ମହାନ୍ତି। ଶ୍ରଦ୍ଧାରେ ଲୋକେ ତାଙ୍କୁ ନଚି ଭାଇ ବୋଲି ଡାକନ୍ତି। ଏପରି ସମଗ୍ର ଜିଲ୍ଲାରେ ନଚି ଭାଇ ନାମରେ ଯେତିକି ପରିଚିତ ତାଠାରୁ ଅଧିକ ପରିଚୟ ଦେଇ ବାରିପଦା ସହରକୁ ସବୁଜ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ତାଙ୍କର ଅନବରତ ଚେଷ୍ଟା ରହିଛି, ଯାହା ତାଙ୍କୁ କରିଛି ସମସ୍ତଙ୍କଠାରୁ ଜଣେ ଭିନ୍ନ ମଣିଷ। ରାସ୍ତାରେ ଝାଡ଼ୁ ମାରି ସଫେଇ କରିବା ଭଳି କାର୍ଯ୍ୟ ଅନ୍ୟ ଆଖିକୁ ଅସୁନ୍ଦର ଦେଖାଯାଉଥିଲେ ମଧ୍ୟ ଓହରି ନାହାନ୍ତି ଏହି ମହତ କାର୍ଯ୍ୟରୁ। ତେବେ ଏଭଳି କାର୍ଯ୍ୟର ଆବଶ୍ୟକତା ଓ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରି ଧୀରେ ଧୀରେ ସହରବାସୀ ସମର୍ଥନ ଜଣାଇବା ସହିତ ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ରଥଯାତ୍ରା ଯେତେବେଳେ ଲୋକମାନେ ମେଳା ବୁଲି ଘରକୁ ବାହୁଡ଼ିବା ଆରମ୍ଭ କରିଛନ୍ତି, ସେହି ସମୟରେ ସେ ନିଜକୁ କିଛି ସାଥୀ ଓ ସଫେଇ କର୍ମଚାରୀଙ୍କ ସହ ବାହାରି ପଡ଼ନ୍ତି ବଡ଼ଦାଣ୍ଡ ସଫେଇ କାର୍ଯ୍ୟରେ। ସେ ଗତ ପର୍ଯ୍ୟାୟରେ ବାରିପଦା ସହରର ଭାଇସ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ ସମ୍ଭାଳିଥିଲେ। ବର୍ତ୍ତମାନ କୌଣସି ପଦବୀରେ ନଥାଇ ମଧ୍ୟ ନିଜର ଦୈନନ୍ଦିନ ସଫେଇ କାର୍ଯ୍ୟକ୍ରମକୁ ନ ଭୁଲିବା ବାସ୍ତବିକ ପ୍ରଶଂସନୀୟ। କେବଳ ରଥଯାତ୍ରା ନୁହେଁ, ବରଂ ପ୍ରତ୍ୟେକ ଦିନ ସକାଳୁ ସଫେଇ କର୍ମଚାରୀଙ୍କ ସହିତ ଲାଗିପଡ଼ନ୍ତି ବାରିପଦା ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ସହରକୁ ପରିଷ୍କାର ରଖିବା ପାଇଁ ଅନବରତ ଉଦ୍ୟମ ଯୋଗୁଁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ସଂଗଠନ ତାଙ୍କୁ ସମ୍ମାନିତ କରିଛନ୍ତି। ଏଇ ଯେଉଁ ସବୁଜ ସୁନ୍ଦର ବାରିପଦା ଗୋଟେ ଅନୁଷ୍ଠାନ ରହିଛି, ସେ ବିଷୟରେ ଆପଣ କ'ଣ କହିବେ, କ'ଣ ସେ ଅନୁଷ୍ଠାନ କାମ କ'ଣ? ସବୁଜ ସୁନ୍ଦର ବାରିପଦା ଆମର ନଚି ଭାଇ ଜିତେନ୍ଦ୍ର ମହାନ୍ତି ଭାଇସ୍ ଚେୟାରମ୍ୟାନ୍ ଦୀର୍ଘ 6-7 ବର୍ଷ ଆଗରୁ ସେ ଏଇ ସଂଗଠନ ବନେଇଥିଲେ। ଆଉ ଏଇ ସଂଗଠନ ସିଏ ବହୁତ କିଛି ମାନେ ନାଳୁଆ ସଫା କରିକି, କୁକୁର ମରିଯିବା, ଷଣ୍ଢ ଗାଈ ଯେ ମରିଯିକି ପଡ଼ିଥିବା, ପଲିଥିନ ମୁକ୍ତ ଅଭିଯାନ ଏ ଡେଲି ପାର୍ ଡେ ତାଙ୍କର ଚଲେଇଥାନ୍ତି। ସବୁଦିନ ଗୋଟେ ଲୋକ ସହିତ ଜଡ଼ିତ ହୋଇକି ଯାଏ, ଯିଏ ବି ଫୋନ୍ ମାରୁ ଏଇଠି ମୋ କୁକୁର ପଡ଼ିଛି ମରିକି ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଇକି ତାଙ୍କରକୁ ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ଆଉ ତାଙ୍କର ଏଇ ତାଙ୍କ ସାଙ୍ଗରେ ରହିକି ଆମକୁ ବହୁତ ଖୁସି ବି ଲାଗୁ। ତାଙ୍କର ବ୍ୟକ୍ତିତ୍ୱରେ ଆପଣ ପ୍ରଭାବିତ ହୋଇକି ଏସବୁ ଜିନିଷ କରୁଛନ୍ତି? ଆଜ୍ଞା। ତାଙ୍କର ବ୍ୟକ୍ତିତ୍ୱ ଆପଣ କେମିତି ଲାଗେ? ତାଙ୍କର ବ୍ୟକ୍ତିତ୍ୱ ବହୁତ ସରଳ ବ୍ୟକ୍ତିତ୍ୱ, ତାଙ୍କର ନିଃସ୍ୱାର୍ଥ ଭାବେ କାହାରିଠୁ କିଛି ମାନେ ଭେଦଭାବ କରନ୍ତିନି, ଛୋଟ ବଡ଼ ସେ ବଡ଼ ଭାଇ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଗୋଟେ ଗରିବ ବ୍ୟକ୍ତିଟା ଗୋଟେ ଜାଗାରେ ପଡ଼ି ରହିଥାଏ, ତାଙ୍କର ଗୋଟେ ହାଟ, ଆମ ହାଟ ଷ୍ଟେସନ ବଜାର ହାଟ, ସେଠି ଗୋଟେ ଗରିବ ଲୋକଟା ପଡ଼ିଥିଲା, ତା ଗୋଡ଼ରେ ପୋକ ଲାଗିଯାଇଥିଲେ, ବହୁ କେହି ଲୋକ କେହି ଉଠାଉଥିଲେନି ତାଙ୍କରକୁ, ନଚି ଭାଇ ତାଙ୍କରକୁ ଉଠାଇକି ତାକୁ ଟ୍ରିଟମେଣ୍ଟ କରିଥିଲେ। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ରାତି 2-3 ପର୍ଯ୍ୟନ୍ତ ସେ ବଡ଼ଦାଣ୍ଡରେ ବି ସଫେଇ ଅଭିଯାନ ଚଲେଇଛନ୍ତି, ଏନା ବି ପାର୍ ଡେ ତାଙ୍କର ସଫେଇ ଅଭିଯାନ ଚାଲିଛି। ଆଉ ଏମିତି ସାନରୁ ବଡ଼ କେହି ଏମିତି ନାହାନ୍ତି ନଚି ଭାଇ କହିନେ, ନଚିନେ ସଫେଇ ଅଭିଯାନ ପଲିଥିନ ମୁକ୍ତ ଅଭିଯାନ ତାଙ୍କର ବହୁତ ତାଙ୍କର ଗୋଟେ ସ୍ୱପ୍ନ ଅଛି ବାରିପଦାକୁ ସବୁଜ ସୁନ୍ଦର କରିବାର। ଜିତେନ୍ଦ୍ର ମହାନ୍ତି, ସବୁଜ ସୁନ୍ଦର ବାରିପଦା। ତେବେ ସେ ଯେଉଁ ଲୋକଙ୍କର ଗୋଟେ ଚିନ୍ତା ଶକ୍ତି କିଛି ଲୋକଙ୍କର ଥିଲା ଯେ ଆପଣ ଥିଲାବେଳେ କାମ କରୁଥିଲେ ଏବଂ ଉପନଗରପାଳ ପଦବୀରୁ ଓହରିଗଲା ପରେ ଆପଣ ଆଉ କାମ କରିବେନି, ତେବେ କିଛି ଦେଖିବାକୁ ମିଳୁଛି ବାରିପଦା ସହରରେ ବିଭିନ୍ନ ଜାଗାରେ ବର୍ତ୍ତମାନ ବି ଆପଣ କାମ କରୁଛନ୍ତି, ସେଇ ସବୁଜ ସୁନ୍ଦର ବାରିପଦାର ଯେଉଁ ଆପଣ ଅଛନ୍ତି ସେଇ ସବୁଜ ସୁନ୍ଦର ବାରିପଦାକୁ ନାଇଁ, ଆମେ ସେ ଚିନ୍ତାଧାରା ନେଇକି ଆସିଥିଲୁ, ନିଷ୍ଠାର ସହିତ କାମ କରିବୁ ଏବଂ ଲୋକଙ୍କର ଆଶୀର୍ବାଦ ଥିଲା ଏବଂ ଗୋଟେ ଆଶା କରିଥିଲେ ଲୋକ ଏ ପିଲା ଲୋକଙ୍କ ପାଇଁ କାମ କରିବ। ତେଣୁ ଆମ ଲକ୍ଷ୍ୟ ଥିଲା ସବୁଜ ସୁନ୍ଦର ବାରିପଦା ମାଧ୍ୟମରେ ଆବର୍ଜନା ମୁକ୍ତ ସହର କରିବା, ପଲିଥିନ ମୁକ୍ତ ସହର କରିବା, ନିଶା ମୁକ୍ତ ସହର କରିବା, ରକ୍ତ ଦେଇ ଅନ୍ୟ ଜୀବନକୁ ବଞ୍ଚାଇବା, ଏଇ 4-5 ଜିନିଷରେ ଗଛ ଲଗାଇବା। ଏ ଜିନିଷକୁ ମୁଦା କରିକି ଆମେ ଯେପଟୁ ନିର୍ବାଚିତ ହେଇଛୁ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ରହିଛୁ ଏବଂ କାମ କରୁଛୁ। ରାତ୍ରିକାଳୀନ ସଫେଇ ଏଇଟା ହେଲା ବଡ଼ ଉପଲବ୍ଧି। ଆରଥର ବାରିପଦା ପୌର ପରିଷଦର ଉପନଗରପାଳ ଥିଲେ, ବ୍ୟବସ୍ଥା ଭିତରେ ଥିଲେ, ଏବେ ବ୍ୟବସ୍ଥା ଭିତରେ ନଥାଇକି ବି ଆମ ଲକ୍ଷ୍ୟ, ଆମ ଯେଉଁ ସବୁଜ ସୁନ୍ଦର ଟିମ୍ ଯେଉଁ ଯୁବକମାନେ ସମସ୍ତେ ଆମେ ଚିନ୍ତାଧାରା କଲେ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛେ ସେ କାର୍ଯ୍ୟକ୍ରମ ଆମେ 100 ବର୍ଷ କରିବୁ, ସେ ଲକ୍ଷ୍ୟ ନେଇ କରୁଛେ। ଯେତେ ଆମେ କାମ କଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ଲୋକ ଚିନ୍ତାଧାରା ନ ବଦଳିଛି, ପରିବର୍ତ୍ତନ ନ ଆସିଛି ତାଙ୍କ ମାନସିକତାରେ, ଆମେ ପୁରା ସଫେଇ ବି କରିପାରିବୁନି ଠିକ୍ସେ। ଏବଂ ପଲିଥିନ ମୁକ୍ତ ଯେଉଁ ସଂକଳ୍ପ, ପଲିଥିନ ମୁକ୍ତ କେମିତି ହେଇପାରିବ? ଘରୁ ଯେତେବେଳେ ଗୋଟେ ଲୋକ କନା ବ୍ୟାଗ୍ ଧରିକି ବାହାରିବ ଏବଂ ଦୋକାନୀ ଭାଇଟି ଯେତେବେଳେ ଜରି ବ୍ୟାଗ୍ଟି ଦେବ, ସେତେବେଳେ ଯେତେବେଳେ କହିବ ମୁଁ ଜରି ବ୍ୟାଗ୍ ନେବିନି ଏବଂ ମୁଁ ଯେବି ନେବି ଯଦି କଟନ୍ ବ୍ୟାଗ୍ ନେବି,
ମୋ ବ୍ୟାଗ୍ରେ ତୁମେ ଦେବ, ସେଦିନ ପରିବର୍ତ୍ତନ ହେବ ବାରିପଦା ସହର। ଯେତେବେଳେ ମୋ ମାଆଟିଏ ଆସିକି ସିଧା ଅଳିଆଟିଏ ରାସ୍ତାରେ ପକାଇ ଦେଉଛି, ଯେବେ ଡଷ୍ଟବିନ୍ରେ ପକାଇବ, ସେଇଦିନ ବାରିପଦା ସହର ଆବର୍ଜନା ମୁକ୍ତ ହୋଇପାରିବ। ଯେବେ ନିର୍ଭୟରେ ଲୋକ ରକ୍ତଟିଏ ଦେବ, ସେଦିନ ରକ୍ତଦାନ ହୋଇପାରିବ। ନିଶାମୁକ୍ତ ଯେତେବେଳେ ମହିଳାମାନେ ଚାହିଁବେ, ଗୋଟେ ନିଶାମୁକ୍ତ ସହର ଗଠନ ହେବ, ସେଥିରେ ଯୁବକମାନେ ତାଙ୍କୁ ସହଯୋଗ କରିବେ, ସେଦିନ ବାରିପଦା ସହର ଗୋଟେ ନିଶାମୁକ୍ତ ସହର ହୋଇପାରିବ। ତେଣୁ ସମସ୍ତଙ୍କର ଅବଦାନ, ସମସ୍ତଙ୍କ ସହଯୋଗରେ ବାରିପଦା ସହର ଉନ୍ନତି ହୋଇପାରିବ, ଅଗ୍ରଗତି ହୋଇପାରିବ, ଗୋଟେ ସଫେଇ ମୁକ୍ତ ହୋଇପାରିବ, ପଲିଥିନ୍ ମୁକ୍ତ ହୋଇପାରିବ, ନିଶାମୁକ୍ତ ହୋଇପାରିବ, ଏବଂ ରକ୍ତ ଦେବେ ଗୋଟେ ନିର୍ଭୟରେ ରକ୍ତ ଦେବେ। ଏବଂ ବିଭିନ୍ନ ଯୁବକକୁ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଦିନ ସେମାନେ ଗଛ ଲଗାନ୍ତୁ, କାରଣ ଗଛ ଲଗାଇବା ନିହାତି ଆବଶ୍ୟକତା ଅଛି। ସବୁଜ ସୁନ୍ଦର ବାରିପଦାର ଲକ୍ଷ୍ୟ ହେଲା ଏଇଆ, ଏଇ ଥିମ୍କୁ ନେଇକି ସବୁଜ ସୁନ୍ଦର ବାରିପଦା ଚାଲିଛି, ଏବଂ ସମସ୍ତଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ହେଉଛି। ଏକା ମୁଁ ନୁହେଁ, କାରଣ ଏକା ବ୍ୟବସ୍ଥାର ପରିବର୍ତ୍ତନ ମୁଁ କରିପାରିବିନି, ସମସ୍ତେ ଚାହିଁଲେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହୋଇପାରିବ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁଳିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ହାଇସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ ହୋଇଥିବା ବେଳେ ବିବେକାନନ୍ଦ ମହାରଣା ଓ ବାବୁଲିକୁ ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ବାବୁଲିର ପେଟରେ ଗୁଳି ବାଜିଥିବା ବେଳେ ବାବୁଲିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅଧିକ ଗୁରୁତର ହେବାରୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାର ନାମ ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।